ବିରଳ ପ୍ରଜାତିର ମାଛ ଉଦ୍ଧାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିରଳ ପ୍ରଜାତିର ମାଛ କ୍ୟାଟଫିସ୍ ଦେଖିବାକୁ ମିଳିଛି। ଦେଖିବାକୁ ସୁନ୍ଦର ହେଲେ ଏହି ମାଛଟି ମାଂସାହାରୀ ଓ ଉତ୍କଟ ବିଷଯୁକ୍ତ। ପରିବେଶ ଓ ଜୈବ ବିବିଧତା ପାଇଁ ଏହି ପ୍ରଜାତିର ମାଛ ବିପଦ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସାଧାରଣତଃ ଦକ୍ଷିଣ ଆମେରିକାର ଆମାଜନ ଅଞ୍ଚଳରେ ଏହି ପ୍ରଜାତିର ମାଛ ଦେଖିବାକୁ ମିଳନ୍ତି। ନିକଟରେ ବାରାଣସୀ ସ୍ଥିତ ଗଙ୍ଗା ନଦୀରେ କ୍ୟାଟଫିସ୍ ଦେଖିବାକୁ ମିଳିଥିବା ବେଳେ ଏବେ ଏହା ଚାନ୍ଦବାଲି ଅଞ୍ଚଳର କ୍ରିଷ୍ଣା ନାମକ ଜଣେ ମତ୍ସ୍ୟଜୀବୀ ଏହି ମାଛକୁ ଧରି ନିଜ ଘରେ ଏକ କୁଣ୍ଡରେ ରଖିଛନ୍ତି। ଗତ ମାସରେ ବୈତରଣୀ ବନ୍ୟାରେ ମାଛଟି ଭାସି ଆସିଥିବା ବେଳେ ସେ ରାସ୍ତା ଉପରୁ ପାଇଥିଲେ ବୋଲି କ୍ରିଷ୍ଣା କହିଛନ୍ତି। ବିଷଯୁକ୍ତ ହୋଇଥିବାରୁ ଏହି ମାଛକୁ ଖାଦ୍ୟ ଭାବେ ଗ୍ରହଣ କରାଯାଏ ନାହିଁ। ତେବେ ଆଖିକୁ ସୁନ୍ଦର ଦେଖାଯାଉଥିବାରୁ ମାଛଟିକୁ ସେ ସଂରକ୍ଷଣ କରି ରଖିଛନ୍ତି ବୋଲି କ୍ରିଷ୍ଣା କହିଛନ୍ତି। ମାଛର ଦେହ ସାରା ତୀକ୍ଷ୍ଣ କଣ୍ଟା ରହିଥିବା ବେଳେ ତଳପଟେ ଏହାର ପାଟି ରହିଛି। ବିଲେଇ ପରି ମୁହଁ ହୋଇଥିବାରୁ ଏହାକୁ କ୍ୟାଟଫିସ୍ କୁହାଯାଏ। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟ ଅନ୍ୱେଷଣରେ ଏହି ପ୍ରଜାତିର ମାଛ ଓଡ଼ିଶା ପୂର୍ବ ଉପକୂଳକୁ ଆସିଥିବା ସାମୁଦ୍ରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଖୁଛନ୍ତି, ଇଏ ହେଉଛି ମାଛ, ଆପଣ ଗୋଟେ ଭିନ୍ନ ଧରଣର ମାଛ, ବିରଳ ମାଛ। ଏହାର ଆଗ ପଛ ସମ୍ପୂର୍ଣ୍ଣ କେଉଁଠି କାତି ନାହିଁ। ମାଛର ଆମେ ସାଧାରଣତଃ ଦେଖୁ କାତି ଥାଏ, ଏହା ବଡି ସାରା ରହିଛି, କେବଳ କଣ୍ଟା କଣ୍ଟା ରହିଛି, ଯେଉଁଟାକି ଏ ଟାଇପ୍ର ମାଛ ଆପଣ ଦେଖନ୍ତୁ ସବୁ ମାଛର ସାମ୍ନା ପଟର ଥାଏ। ଆମେ ଏଇଠି ଟିକିଏ ବାଡ଼େଇବୁ, ଦେଖିବେ ଏହାର ସାମ୍ନା ପଟର ଦେଖନ୍ତୁ, ଏହାର ରହିଛି ପାଟି। ଏଇ ଯେଉଁ ପାଟି ରହିଛି, ଏହାର ବଡି ଦେଖନ୍ତୁ, ଏ ବହୁତ ଏହାର ଯେଉଁ ସାଇଜ୍ ରହିଛି, ଦେହ ସାରା ଦେଖନ୍ତୁ। ଏ ଯେଉଁ ବିରଳ ମାଛ ରହିଛି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏ ଯେଉଁ ମାଛ ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।